ନମସ୍କାର, ମୁଁ ଲୋକନାଥ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇ ଯେଉଁ ସିଂହାସନଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ସିମେଣ୍ଟ ସିଂହାସନଟି ମୁଁ ଆଗରୁ ଭିଡ଼ିଓରେ ପକାଇ ଦେଇଛି, ଆପଣ ଦେଖିଥିବେ। ୟାକୁ ଏବେ ଆମେ କଲର୍ କରିନେବା, ଦେଖିବା କଲର୍ ହେଲେ ସିଆରିଲା ପରେ କେମିତି ଲାଗୁଛି। ଦେଖନ୍ତୁ ଏଇ ଯେଉଁ କଲର୍ କାମଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳିଆ ଆଗକୁ ଆଗକୁ ଭିଡ଼ିଓ ଆମର ସବୁଦିନ ପଡ଼ୁଛି। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, କାମ ଷ୍ଟାର୍ଟ କରିନେବା।